ଏହା ଏମିତି ଏକ ସ୍ଥାନ ଯେଉଁଠି ପିଛା ଛାଡ଼ୁନି ଦୁର୍ନୀତି। ଏଠି ଦୁର୍ନୀତିର ଚେର ଏତେ ଲମ୍ବିଛି ଯେ ଦୁର୍ନୀତିରେ ଜଡ଼ିତ ବହୁ ସରକାରୀ କର୍ମଚାରୀ ସରପଞ୍ଚ ପିଓ ଗିରଫେଇ ଜେଲ୍ରେ ଦିନ କାଟୁଛନ୍ତି। ତଥାପି କେହି ଚେତୁନାହାନ୍ତି, ଦୁର୍ନୀତି କରିବାକୁ କେହି ଟିକେ ପଛଘୁଞ୍ଚା ଦେଉନାହାନ୍ତି। କାମ ନାଁରେ ହଡ଼ପ ହେଉଛି ପୁଳା ପୁଳା ଟଙ୍କା, ଏଠି କାମ ନ ହୋଇ ମଧ୍ୟ ଟଙ୍କା ଉଠୁଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଜଶୀପୁର ବ୍ଲକ କଥା। 2021 ମସିହାରେ ଜଶୀପୁର ବ୍ଲକ ଅସ୍ତକୁଆର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁକୁରଭୁକା ଗ୍ରାମରେ ମିର୍ଗିନି କୋଟା ନାଳରେ ସିମେଣ୍ଟ କଂକ୍ରିଟ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରାଯାଇଥାନ୍ତା, ହେଲେ ଏଠାରେ କାମର ନାଁ ନାହିଁ, ଡ୍ରେନ୍ର କୌଣସି କାମ ହୋଇନାହିଁ। କିନ୍ତୁ ଏଠାରେ ଚିନ୍ତାର ବିଷୟ ହେଉଛି, ଏଠି କାମ ନ ହୋଇ ମଧ୍ୟ କାମ ବାବଦକୁ ଭେଣ୍ଡର ପାଖକୁ ମିଛ ବିଲ୍ ଆକାଉଣ୍ଟକୁ ଦିଆଯାଉଛି। କାମ ବିଷୟରେ କହିଲେ ଆମେ ଆକ୍ଚୁଆଲି ଗତକାଲି ଯାଇଥିଲୁ ଯେ ପ୍ରକୃତିରେ କ'ଣ ହେଇଛି, ଗାଁ ଲୋକ ସାଙ୍ଗରେ ଆମେ ସେଟାକୁ ଇନକ୍ୱାରି କଲୁ। ସେଟା ହେଉଛି କୁକୁରବୁକା ଅସ୍ତକୁଆର ଗ୍ରାମ ପଞ୍ଚାୟତର କୁକୁରବୁକା ଗାଁର ମିର୍ଗିଣୀ କୋଚା ନାଳରେ ଗୋଟେ ଆର୍ଥିକ ବର୍ଷ 2020-21 ବଜେଟ୍ ଦିଆ ହେଇଥିଲା ଯେ ସେଠି ଗୋଟେ କେନାଲ ହେବ, ସିସି ଡ୍ରେନ୍ ହେବ ବୋଲିକି, ଏବଂ ସେଇ ଜାଗାରେ ଚେକ୍ ଡ୍ୟାମ୍ ମଧ୍ୟ NRGSରୁ ଆମେ ଦେଇଛୁ, ଆପ୍ରୁଭାଲ୍ ହେଇକି ଅଛି, କାମ ହେଇନାହିଁ। ତ ଏଇ ଦୁଇଟା ଯାକ କାମ ହେଇନି, ଏଥିରେ GPDP ଟଙ୍କାଟାକ 161,000 ବିଲ୍ ପେମେଣ୍ଟ କରିକିରି ବିନା କାମରେ ଏମାନେ ସବୁ ପିଅ ଜେଇ ଆସ୍ଟେ ନିଜର ବିଡ଼ିଓ ମିଶିକି ନେଇ ନେଇଛନ୍ତି। ଏହି ଅର୍ଥ ଭେଣ୍ଡର ଶାରଦା ପ୍ରସାଦ ବାରିକ ଏକାଉଣ୍ଟରେ 161,164 ଟଙ୍କା ଉଠିଥିବା ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ VOP ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲା। ଯେଉଁ ଜାଗାରେ ସିସି କଂକ୍ରିଟ ଡ୍ରେନ୍ ନିର୍ମାଣ ହେବା କଥା ସେଠି ମୁଠାଏ ବାଲି ମଧ୍ୟ ପଡ଼ିଛି। ଏ ବାବଦରେ ସରପଞ୍ଚଙ୍କୁ ପଚାରିବା ବେଳେ ସରପଞ୍ଚ ଏହି ଘଟଣା ସମ୍ପର୍କରେ ପୂର୍ବରୁ କିଛି ଜାଣିନଥିବା କହିଥିଲେ। ପରେ ଯେତେବେଳେ ଡ୍ରେନ୍ କାର୍ଯ୍ୟ ନ ହୋଇ ଟଙ୍କା ଉଠାଯାଇଥିବା ଜାଣିଲେ, ତାପରେ ଗ୍ରାମବାସୀଙ୍କୁ ନେଇ ଉକ୍ତ ଜାଗାକୁ ଯାଇ ସ୍ଥିତି ପରଖିଥିଲେ। ଏହି ଘଟଣା ଗ୍ରାମବାସୀ ଜାଣିବା ପରେ ଜଶୀପୁର ବିଧାୟକ ମାନ୍ୟବର ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ଜଶୀପୁର ବିଧାୟକ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ସହିତ ଏହି ଡ୍ରେନ୍ କାର୍ଯ୍ୟରେ ହୋଇଥିବା ଅନିୟମିତତା ଏବଂ ଦୁର୍ନୀତି ନେଇ ଆଲୋଚନା କରି ଜାଣିବାକୁ ପାଇଥିଲେ, ଏବଂ ଦୁର୍ନୀତିରେ ସତ୍ୟତା ଥିବା ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ଘଟଣାରେ ତଦନ୍ତ ହେବା ଏବଂ ଦୁର୍ନୀତିରେ ଥିବା ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି। ଜାଣିବା ଦରକାର ଥିଲା ନା ଏଇ କେନାଲରେ କେତେ ଟଙ୍କା ଆସୁଛି, ସେଟା ବି ଜାଣିବା ଦରକାର ଥିଲା ନା କି ସାର୍? ସେଟା ବି ଜାଣିବା ଦରକାର ଥିଲା, ବିନା କହି କରି ଆପେ ଆପେ ବନେଇ ଦେଇଛି, ରାତିରେ ଆପେ ହିଁ ବନେଇ ଦେଇଛି। 15 ଅର୍ଥ କମିଶନ GDPରେ ଏସବୁ କାମ ହେଉଥିବାରୁ ପଞ୍ଚାୟତ ପିଓ ଜେଇ ପଞ୍ଚାୟତର ଆର୍ଥିକ ଦାୟିତ୍ୱରେ ନିଜେ ବିଡ଼ିଓ ଥିବା କାରଣରୁ ଉକ୍ତ ଦୁର୍ନୀତିରେ ସମସ୍ତଙ୍କ ଆଡ଼କୁ ଆଙ୍ଗୁଳି ଉଠିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ବିଓପି ନ୍ୟୁଜ।